ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରକାର ପର୍ବପର୍ବାଣି ରହିଥାଏ, ସେଥିମଧ୍ୟରୁ ଦଣ୍ଡ ନାଚ ଅନ୍ୟତମ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ। ଏଠାରେ ଗୋଟେ ନୁହଁ, ଦୁଇଟି ନୁହଁ, ତିନୋଟି ଦଣ୍ଡଯାତ୍ରା ଅଛି। ଆଜି ଆମେ ଆସି ପହଞ୍ଚିଛୁ ବଡ଼ପୁଞ୍ଜା କାଳୀ ମନ୍ଦିରରେ। ଆସନ୍ତୁ ଆଲୋଚନା କରିବା କେମିତି ରହିଛି ଦଣ୍ଡଯାତ୍ରାର ନିୟମ, କେମିତି ଭାବରେ ପାଳନ କରୁଛନ୍ତି ଦଣ୍ଡଯାତ୍ରା, କ'ଣ କହିବେ କେମିତି ଦଣ୍ଡଯାତ୍ରା ପାଳନ କରୁଛନ୍ତି, କ'ଣ ସରକାରଙ୍କ ଯେଉଁ ନିୟମ ଯେଉଁ ଅଛି କେମିତି ପାଳନ କରିକି କରୁଛନ୍ତି। ଚଳିତ ବର୍ଷ ସରକାରଙ୍କର କୋଭିଡ଼ କଟକଣା ନିୟମ ମାନି ଆମେ କମ୍ ଲୋକଙ୍କୁ ନେଇକରି ଦଣ୍ଡଯାତ୍ରା ପାଳନ କରୁଛୁ। ଆଜିକୁ ଦୀର୍ଘ 10-11 ଦିନ ଅତିକ୍ରମ କଲାଣି ସୁରୁଖୁରୁରେ ଦଣ୍ଡଯାତ୍ରା ପରିଚାଳନା କରୁଛୁ। ହେଲେ ସରକାରଙ୍କର ଯେଉଁ ନିୟମ ଅଛି, ଆଗକୁ ଯେଉଁ ଯାହା ମେରୁଯାତ୍ରା ବି ଅଛି, ତାକୁ ଧରିକିରି କ'ଣ ଆପଣ ଚିନ୍ତା କରିଛନ୍ତି, କେମିତି କରିବେ କ'ଣ କରିବେ? ସରକାରଙ୍କର ଯାହା ଗାଇଡ଼ଲାଇନ୍ ତାହା ମାନିକରି ଆମେ ମେରୁଯାତ୍ରା କରିବୁ। ଆମ ପାଖରେ ଆଉ ଜଣେ ବି ମନ୍ଦିର ପୂଜାରୀ ଜଣେ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା, କ'ଣ କହିବେ ସରକାର କେମିତି କ'ଣ ପାଳନ ହେଉଛି। ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ରହିଛି କରୋନା କଟକଣା ପାଇଁ, ତାକୁ ଧରିକି ଦଣ୍ଡଯାତ୍ରା ଚାଲିଛି। ଆଜିକି 11 ଦିନ ହେଲା ସରିଯାଇଛି। ଆଗକୁ ମଧ୍ୟ ଯେଉଁ ମେରୁଯାତ୍ରା ହେବ, ସରକାରଙ୍କ ଯାହା ଗାଇଡ଼ଲାଇନ୍ ଆସୁଛି ତାକୁ ଧରିକି ଆମେ ସମ୍ପାଦନ କରିବୁ ମେରୁଯାତ୍ରା। ଦୀର୍ଘ ଦିନ ଧରି ଯାତ୍ରା ଚାଲି ଆସୁଥିଲା, 11 ଦିନ ହେଲା ଯାତ୍ରା ହେଉଥିଲା, ଆଗରୁ ବି ବହୁତ ଥର ଯାତ୍ରା ବି ହେଉଥିଲା, କିନ୍ତୁ ଏଇ ବର୍ଷ କରୋନା କଟକଣାକୁ ନେଇକରି ଯାତ୍ରା ବହୁତ ଧିମେଇ ଯାଇଛି। ଆଗକୁ ଆଉ 2 ଦିନ ପରେ ମେରୁଯାତ୍ରା ମଧ୍ୟ ଅଛି, ତ ଏ ମେରୁଯାତ୍ରାରେ ଲୋକମାନଙ୍କର ସମାଗମ କେମିତି ହେବ, କେମିତି ଲୋକମାନେ ଆସିବେ, କେମିତି ଦର୍ଶନ ପାଇବେ, କ'ଣ ଭାବୁଛନ୍ତି? ନାଇଁ, ଲୋକ ଦର୍ଶନ କରିବାଟା ସେ କଷ୍ଟ କଥା, ସେ ହେଇପାରିବ ନାହିଁ। ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ଆମର ଦଣ୍ଡ ଭାଇମାନଙ୍କୁ ଆମେ ନେଇକି ଆମେ ଆମର ମେରୁଯାତ୍ରା ସମ୍ପାଦନ କରିବୁ। ନିଶ୍ଚିତ ରୂପରେ ଆମେ ଦେଖିଲେ ଯେ ପ୍ରତ୍ୟେକ ବର୍ଷ ଯେଉଁ ମେରୁଯାତ୍ରା ହେଇଥାଏ, ମେରୁଯାତ୍ରାରେ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ତାଦ୍ୱାରା କରୋନାର ଯେଉଁ ପ୍ରଭାବ ରହିଛି, ସେଥିପାଇଁ ଲୋକମାନଙ୍କର ଆସିବା, ଦର୍ଶନ କରିବା, ମେରୁଯାତ୍ରା କେମିତି ହେବ, ସେଥିପାଇଁ ସମସ୍ତଙ୍କ ପାଇଁ କଟକଣା ଅଛି। ଯାହା ସରକାରଙ୍କର ନିୟମ ଅଛି, ସେ ନିୟମକୁ ଧରି ଯାତ୍ରା ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।